ଓଡ଼ିଆ ଜାତି ମହାପ୍ରଭୁଙ୍କୁ କେବେ ମୂର୍ତ୍ତିଟିଏ ବୋଲି ଭାବିନି। ଭାବିଛି ଆପଣାର ମଣିଷ ବନ୍ଧୁ ଆଉ ପରିଜନ, ଖାସ୍ ସେଇଥିପାଇଁ ତ ତା ଦାର ବି ତନୁକୁ ଦେଖି ଆଖି ଲୁହ ବୁହାଏ, ମନକୁ କୋହ ସୁହାଏ। କବିର କବିତା କାଳିଆକୁ ଗାଳି ଦିଏ, ଠିକ୍ ଆଜି ପରି କାହିଁ କେତେ କିଏ ତାକୁ ଗାଳି ଦେଇଛନ୍ତି ଜାଣିଛନ୍ତି? ଏତେ ବଡ଼ ଦିନଟାରେ ଆମ କାଳିଆ ସାଆନ୍ତଙ୍କ ମୁହଁ ଶୁଖିଯାଇଛି। କାଳ ଶୁକ୍ରବାରର କାଳିମା ଓଡ଼ିଶାର ଛାତି ଉପରେ ଛାଡ଼ିଯାଇଛି ଗଭୀର କ୍ଷତ। ଆମ ଭଳି ଆମ କାଳିଆ ସାଆନ୍ତ ବି ଆଜି ଭାରି ମର୍ମାହତ। ସ୍ନାନ ମଣ୍ଡପରେ ମଣିମାଙ୍କ ମୁହଁ ଶୁଖିଛି, ସତେ ଯେମିତି ଲାଗୁଛି ଆମ ଦିଅଙ୍କ ମନ ଆଉ ଦେହ ଆଦୌ ଭଲ ନାହିଁ। ଉତ୍ତର ଖୋଜୁ ଖୋଜୁ ଆମେ ଓଡ଼ିଆ ଏ ପହଞ୍ଚିଲୁ ଆମ ରାଇଜର ଉତ୍ତର ଦିଗରେ। ଲୌହ ଦାନବର ରକ୍ତ ଭୋଜିରେ ଖିନ୍ବିନ୍ ହୋଇଛି ପ୍ରେମର ସହର ବାଲେଶ୍ୱର। ଆହତର ବାହୁ ଟେକି ନେଲାବେଳେ ବାହାନଗାର ପ୍ରତିଟି ସହୃଦୟ ମଣିଷର ବାହୁ ହୋଇଛି ରକ୍ତରଞ୍ଜିତ। ରକ୍ତ ରକ୍ତ କଥା ଭାବୁ ଭାବୁ ଟିଭିରେ ଚମକେଇ ଦେଲା ଖବରଟିଏ, ସ୍ନାନବେଦୀରେ ପଡ଼ିଛି ରକ୍ତର ଛିଟା। ହେଲେ ଆହତର ପରିଚୟ ଏବେ ବି ମିଳିନି କି ସଂଯୋଗ ମଣିମା, ଓଡ଼ିଶାର ଏ ମହାବିପତ୍ତିକୁ ତୁମ ମହାଭୁଜ କ'ଣ ବଳେଇଥିବ? ଯିଏ ଗଲା ତାକୁ ଶ୍ରୀଅଙ୍ଗରେ ସ୍ଥାନ ଦିଅ, ଯିଏ କଷ୍ଟ ପାଉଛି ତୁମ ଆଶିଷ ଚନ୍ଦନ ପ୍ରଲେପରେ ତା ଅଙ୍ଗ ସୁସ୍ଥ କରିଦିଅ। କାଳିଆ ସୁନା ବିରସ ମନା ହେଲେ ଆଖିକୁ ଭଲ ଦିଶେନା। ଟିକେ ହସିଦିଅ ପ୍ରଭୁ, ଶୃଙ୍ଖଳିତ ହେଇଯାଉ ମଣିଷର ଜୀବନ, ତୁମ ପ୍ରେମର ଆବେଗରେ ଆନନ୍ଦିତ ହେଉ ସଂସାର, ଭୋଗ ଭାଗ୍ୟମୟ ହେଉ ଜୀବନ ଚଳଣୀ, ପ୍ରେମରେ ପ୍ଲାବିତ ହେଉ ଧରା, ଆମକୁ ଏତେ ରାଗ କ'ଣ ପାଇଁ ଯେ? ଆମେ ପରା ଯୁଗ ଯୁଗ କାଳ କାଳକୁ କେବଳ ତୁମର। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ ଠୋକ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।